नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आप मानको स्वागत करुची भाग्य भविष्य लाइफ को। दर्शक बंधु, आप मानकर प्रश्न, आपण मानकर समस्या उपरे आमर कार्यक्रम भाग्य भविष्य। आपण मानक जो प्रश्न रहुची, समस्या रहुची, तले स्क्रीन रे फ्लाश होतबा नंबर रे आपण हमको कॉल करंतु। कॉल करिया बेले आपण आपकर सठिक जन्म तारीख, जन्म समय एवं जन्म स्थान कहतु। दर्शक बंधु, जमीक आप जानते प्रत्येक दिन आम कि विषय पर आलोचना करतमान समय बहुत को नहीं आलोचना करवाहिक दाम्पत्य सुख आपन को कमी मिल पार कौन अच्छी आप जतक जुग के मेरेज रोग रोज आप लव मेरेज करेंगे कि आरेज मेरेज आप मेरेज पर कमी सुख शांति आपारे पारिवारिक सुख शांति आपको कमी मिल पार डोमेस्टिक हैप्पीनेस आपण केमिति पाई परिबे से सब जिनस को लेकिन वर्तमान समय प्रश्न आसुच्छे आप अधिक आपण जानक चाहते आप लाइफ पार्टनर स्वभाव चरित्र केमिति व्यक्ति विशेष रही से आपं पर सहित केत बैलेंस करें केत बुझाणा स्थापन करें आपण मानसिक स्थिति सहित केत मेंटल मैच कर कहीं बहुत समय देखा जा जहाँ भी लाइफ पार्टनर आप चॉइस करते आपण नेगेटिव हो जाए आपं जहाँ चिंताधारा रोचे तांकर ठीक विपरीत चिंताधारा करुचंती से एवं प्रत्येक समय किसी ना कि समस्या आसुच्छे आप मेरेज लाइफ रे बुझाणर अभाव रोचे जड़े कल जोड़ सहित कथा। हेलो, नमस्कार। नमस्कार, कहतु क्या विषय कहतु पुओं जन्म तारीख जानुरी जन्म समय कहतु जन्मस्थान कहतु जन्मस्थान कौन जाना चाहते पुंक विषय चाहते तर रवि मंगल ठीक अच्छे आज्ञा आप जहाँ भी जाना चाहते विशेषकर टेक्निकाल जिनस जाना चाहते विशेषकर लग्न आप कुंभ लग्न रोचे जेहेतु वायुतत्व लग्न आप जन्मग्रहण करग्नाधिपति शनि आप जेहेतु फिफ्थ हाउस बकरी अच्छी जेहेतु विलंबर कारग्रह मंदी कारग्रह शनि आप फिफ्थ हाउस पोजिशन रखुच्छे प्रत्येक कार्य विलंब हम आपन को एवं लेजिनेस रोचे अलसमय अधिकार रोचे आपतर एवं आपको राशि रोचे श्रवण नक्षत्र मकर राशि जेहेतु लग्न आप रोचे कुंभ लग्न राशि रोचे आप मकर राशि लग्नाधिपति राशियाधिपति शनि आप जेहेतु बकरी अवस्था पोजिशन रखुच्च फिफ्थ हाउस से प्रत्येक कार्य विलंब हो स्ट्रगल होजिनेस आपतर आसी जाए आप जाना चाहते मंगल और सूर्य विषय मंगल टेन्थ हाउस लॉर्ड भाग्य स्थान में पोजिशन रोचे 28.22 डिग्री पोजिशन रखुच्छे मंगल स्ट्रंग अच्छी भाग्याधिपति टेन्थ हाउस पोजिशन रोचे किंतु केतु सहित कंजक्शन करुच्चे भाग्यर सपोर्ट आपको मिल पार ना कि सूर्य आप जेहेतु सेभेन्थ हाउस लॉर्ड नाइन्थ हाउस इलेवेन्थ हाउस धनुराशि पोजिशन रोचे सूर्य मध्य स्ट्रंग अच्छी मंगल आप जतक स्ट्रंग अच्छी किंतु सूर्य नवांश में शनि सहित युक्त अच्छे किसी ना कि विलंब रोचे प्रत्येक समय वर्तमान समय मध्य नेगेटिव चलती आपण राहु बुध चलती 11 जुलाई 2022 जहाँ भी आप चिंता करुँचाई एजुकेशन सेक्टर रे फ्यूचर पर हेल्थ पर बहुत भले हो पार्थ वर्तमान समय अधिक स्ट्रगल हो मानसिक अस्थिरता रोचे कनसेट्रेसन लेक कर पिला अधिका हेल्थ इश्यू आसी जाऊँच वर्तमान समय प्रत्येक सोमवार दिन शिवलिंग में कंचा क्षीर चढ़ात आप नामगतरी सर्व बाधा विनिन मुक्त धनधान्य सुतान्वित मनुष्य मत प्रसादीन भविष्य दिन संचय ए मंत्र सतैषी देव मध्य आपको नामगत चढ़ात जहाँ भी स्ट्रगल करेल्थ को लेकिन जहाँ भी स्ट्रगल कर फ्यूचर को लेकिन बहुत भल हो पार बहुत भल सक्से मिल पार आपण को आउ जन कल जो सहित कथा हेलो सर नमस्कार नमस्कार जन्मस्थान कहतु
କଟକ କଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ମୋତେ କ୍ୟାରିୟର କେମିତି କ'ଣ ଆଗକୁ ଜବ୍ ଫବ୍ ଚେଞ୍ଜ ହବ କି ଯେମିତି ପ୍ରମୋସନ ବଡ଼ ଭାକାନ୍ସି ହେଇପାରୁନି ସମୟ କମ୍ ଚାଲିଛି। ଆଚ୍ଛା ଆଚ୍ଛା ଠିକ୍ ଅଛି ଆଜ୍ଞା, ଆପଣ ଜାଣିବାକୁ ଚାହୁଁଛନ୍ତି ବିଶେଷ କରି ଜବ୍କୁ ନେଇକି ଅଧିକା ଚିନ୍ତା କରୁଛନ୍ତି ଆପଣ, ଯେହେତୁ ଲଗ୍ନ ରହୁଛି ଆପଣଙ୍କର କୁମ୍ଭ ଧନୁ ଲଗ୍ନ, ଏଥିକାଲ ଲଗ୍ନ, ନ୍ୟାୟବାନ ଲଗ୍ନ, ନ୍ୟାୟ ନୀତି ଆଦର୍ଶର ଲଗ୍ନ ଧନୁ ଲଗ୍ନ। ଲଗ୍ନ ଯେହେତୁ ହେଲ୍ଥକୁ ରିପ୍ରେଜେଣ୍ଟ କରେ, ଯାହା ବି ଟେନସନ୍ ନେଉଛନ୍ତି ଲାଇଫ୍ରେ କେତେ ପଜିଟିଭ୍ ଆପଣଙ୍କର ହେଇପାରୁଛି। ଲଗ୍ନ ଲଗ୍ନାଧିପତି ବୃହସ୍ପତି ଆପଣଙ୍କ ହରୋସ୍କୋପ୍ରେ ଯେହେତୁ ବକ୍ରି ଅଛି, ପ୍ରତ୍ୟେକ କାର୍ଯ୍ୟରେ ଷ୍ଟ୍ରଗଲ୍ କରୁଛନ୍ତି, ବିଳମ୍ବ ମଧ୍ୟ ହେଇଯାଉଛି, ଯାହା ବି ପାଇବା କଥା ରିକ୍ୱାୟାରମେଣ୍ଟ ଯାହା ବି ରଖୁଛନ୍ତି ଲାଇଫ୍ରେ ପାଇପାରୁନାହାନ୍ତି, ଅଧିକା ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଆପଣଙ୍କୁ। ଯେହେତୁ ରାଶି ରହୁଛି ଆପଣଙ୍କର କନ୍ୟା ରାଶି, ହସ୍ତା ନକ୍ଷତ୍ର କନ୍ୟା ରାଶି ଆପଣଙ୍କର 13/6, ଯେହେତୁ କନ୍ୟା ରାଶିର ଲର୍ଡ଼ ବୁଧ ଆପଣଙ୍କ ହରୋସ୍କୋପ୍ରେ ମଙ୍ଗଳ ସହିତ କଞ୍ଜକ୍ସନ୍ କରୁଛି, ବୁଧ ମଙ୍ଗଳର କଞ୍ଜକ୍ସନ୍ ହେଉଛି, ଟେକ୍ନିକାଲି ଆପଣ ଷ୍ଟ୍ରଙ୍ଗ୍ ଅଛନ୍ତି, ଟେକ୍ନିକାଲି ମଧ୍ୟ ବହୁତ ଷ୍ଟ୍ରଙ୍ଗ୍ ଅଛନ୍ତି, ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ଭଲ କାର୍ଯ୍ୟ କରୁଛନ୍ତି, ଅଧିକା ଡେଡିକେସନ୍ ହେଉଛି କର୍ମ ପ୍ରତି, କିନ୍ତୁ ଅଧିକା ଷ୍ଟ୍ରଗଲ୍ କରୁଛନ୍ତି କାହିଁକିନା ସର୍ଭିସ୍ର କାରକ୍ର ଶନି ଆପଣଙ୍କ ହରୋସ୍କୋପ୍ରେ ବକ୍ରି ଅଛି, ଏବଂ ପୋଜିସନ୍ ପ୍ରମୋସନ୍ର କାରକ୍ର ସୂର୍ଯ୍ୟ ରାହୁ ସହିତ କଞ୍ଜକ୍ସନ୍ କରୁଛି, ସୂର୍ଯ୍ୟଗ୍ରହଣ ଯୋଗୁଁ କ୍ରିଏଟ୍ ହେଉଛି ଆପଣଙ୍କ ଜାତକରେ, ସେଥିପାଇଁ ଷ୍ଟ୍ରଗଲ୍ କରୁଛନ୍ତି, ଜବ୍କୁ ନେଇକି ଯାହା ବି ପୋଜିସନ୍ ପ୍ରମୋସନ୍ ପାଇବା କଥା ପାଇପାରୁନାହାନ୍ତି, ଅଧିକା ପରିଶ୍ରମ କରୁଛନ୍ତି, ଅଧିକା ଟାର୍ଗେଟ୍ ମିଳୁଛି ଜବ୍ରୁ, କିନ୍ତୁ ସେହି ହିସାବରେ ଆପଣଙ୍କ ରିକ୍ୱାୟାରମେଣ୍ଟ ଫୁଲ୍ଫିଲ୍ ହୋଇପାରୁନାହିଁ। ବର୍ତ୍ତମାନ ସମୟ ଯାହା ବି ଚାଲିଛି ଅଧିକା ଷ୍ଟ୍ରଗଲ୍ କରୁଛନ୍ତି ଆପଣ, କିନ୍ତୁ କିଛି ନା କିଛି ଚେଞ୍ଜେସ୍ ଆପଣ ଲକ୍ଷ୍ୟ କରିବେ। 16 ଜୁଲାଇ 2022 ପରେ ପରେ କିଛି ନା କିଛି ଚେଞ୍ଜେସ୍ ଆପଣ ଲକ୍ଷ୍ୟ କରିବେ, ଯାହା ବି ବର୍ତ୍ତମାନ ସମୟରେ ଷ୍ଟ୍ରଗଲ୍ କରୁଛନ୍ତି, କିଛି ନା କିଛି ସୁଧାର ହୋଇପାରିବ, ପୋଜିସନ୍ ପ୍ରମୋସନ୍ ହୋଇପାରିବ ଆପଣଙ୍କୁ। କିନ୍ତୁ ଗୋଟେ ପ୍ରତିକାର କରନ୍ତୁ ଲାଇଫ୍ରେ ଏଚିଭମେଣ୍ଟ ପାଇଁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଏବଂ ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ଆପଣଙ୍କ ନାମକତରେ। ସର୍ବବାଧା ପ୍ରଶମନ୍ନମ ତ୍ରୈଲୋକ୍ୟ ସାକ୍ଷିଲେଶ୍ୱରୀ ଏବମେବ ତୟା କାର୍ଯ୍ୟମ ମସ୍ମତ୍ ବୈରୀ ବିନାଶନମ୍, ଏ ମନ୍ତ୍ରରେ 27 ଦେବ ମଧ୍ୟ ଆପଣଙ୍କ ନାମକତ ଚଢ଼ାନ୍ତୁ। ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି ଜବ୍କୁ ନେଇକି, ପୋଜିସନ୍ ପ୍ରମୋସନ୍କୁ ନେଇକି, ବହୁତ ଭଲ ହୋଇପାରିବ, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଜଣ ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ସାର୍ ନମସ୍କାର। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? ସାର୍ ମୋ ବିଷୟରେ ଜାଣିଛନ୍ତି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 4 ଜୁଲାଇ 1995। ଆଜ୍ଞା ସମୟ କୁହନ୍ତୁ। ସମୟ ହେଲା ରାତି 9:50। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ସାର୍ ପୁରୀ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ଜବ୍ ପାଇଛନ୍ତି ଆପଣ? ହ୍ୟାଲୋ ନାଇଁ ସାର୍। ଆଚ୍ଛା କ'ଣ ପଢାପଢି କରୁଛନ୍ତି ସର୍ଭିସ ପାଇଁ ଆପଣ? ବିଟେକ୍ ମେକାନିକାଲ କରୁଛି। ଆଚ୍ଛା ଆଚ୍ଛା ଠିକ୍ ଅଛି ଆଜ୍ଞା, ଆପଣ ପଢାପଢି କରୁଛନ୍ତି, ସେହି ହିସାବରେ ସର୍ଭିସ ପାଇପାରୁନାହାନ୍ତି ବର୍ତ୍ତମାନ ସମୟରେ। ଯେହେତୁ ଲଗ୍ନ ରହୁଛି ଆପଣଙ୍କର କୁମ୍ଭ ଲଗ୍ନ, ବାୟୁତତ୍ତ୍ୱ ଲଗ୍ନ, ଲଗ୍ନାଧିପତି ଶନି ଆପଣଙ୍କ ହରୋସ୍କୋପ୍ରେ ଯେହେତୁ ସେକେଣ୍ଡ ହାଉସ୍ରେ ପୋଜିସନ୍ ରଖୁଛି, ଏବଂ ଆପଣଙ୍କ ରାଶି ରହୁଛି କନ୍ୟା ରାଶି, ଉତ୍ତରା ଫାଲ୍ଗୁନି ନକ୍ଷତ୍ର କନ୍ୟା ରାଶି ରହୁଛି ଆପଣଙ୍କର 12/6, ଯେହେତୁ କନ୍ୟା ରାଶିର ଲର୍ଡ଼ ବୁଧ ଆପଣଙ୍କ ହରୋସ୍କୋପ୍ରେ 4th ହାଉସ୍ରେ ପୋଜିସନ୍ ରଖୁଛି, ବହୁତ ଷ୍ଟ୍ରଙ୍ଗ୍ ଅଛି ଆପଣଙ୍କର ରାଶିର ଲର୍ଡ଼, ଏବଂ 5th ହାଉସ୍ର ଲର୍ଡ଼, କିନ୍ତୁ ସର୍ଭିସ୍ ପାଇଁ ଯାହା ବି ଆପଣ ଚିନ୍ତା କରୁଛନ୍ତି, ଚେଷ୍ଟା କରୁଛନ୍ତି, ସକ୍ସେସ୍ ମିଳିପାରୁନାହିଁ ଆପଣଙ୍କୁ, କାହିଁକିନା ବର୍ତ୍ତମାନ ସମୟ ଚାଲିଛି ରାହୁରେ ଶନିରେ, ରାହୁ ଚାଲିଛି, ଅଧିକା ବିଳମ୍ବ ହୋଇଯାଉଛି, ଯାହା ବି ଚିନ୍ତା କରୁଛନ୍ତି, ଯାହା ବି ଚେଷ୍ଟା କରୁଛନ୍ତି, ଆପଣ ସକ୍ସେସ୍ ମିଳିପାରୁନାହିଁ ଆପଣଙ୍କୁ, କିନ୍ତୁ ଆପଣଙ୍କୁ ସକ୍ସେସ୍ ମିଳିପାରିବ, ଯାହା ବି ପଢାପଢି କରିଛନ୍ତି, ଯାହା ବି ଯୋଗ୍ୟତା ଅଛି, ସେହି ହିସାବରେ ବହୁତ ଭଲ ସର୍ଭିସ୍ର ଅପରଚୁନିଟି ମିଳିପାରିବ ଆପଣଙ୍କୁ। 24 ଅଗଷ୍ଟ 2023 ପରେ ପରେ ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ, ଯାହା ବି ଯୋଗ୍ୟତା ଅଛି, ଯାହା ବି ପଢାପଢି ଆପଣ କରିଛନ୍ତି, ବିଟେକ୍ କରିଛନ୍ତି, ଟେକ୍ନିକାଲ କାରକ୍ରମ ମଙ୍ଗଳ ଆପଣଙ୍କ ହରୋସ୍କୋପ୍ରେ ବହୁତ ଷ୍ଟ୍ରଙ୍ଗ୍ ଅଛି, ସେଥିପାଇଁ ବିଟେକ୍ କରିଛନ୍ତି, ବହୁତ ପଜିଟିଭ ଡିସିସନ୍ ଆପଣଙ୍କ ପାଇଁ, ବହୁତ ଭଲ ମେଚ୍ୟୁର ସର୍ଭିସ୍ ଆପଣ ମଧ୍ୟ ପାଇପାରିବେ, କିନ୍ତୁ ଷ୍ଟ୍ରଗଲ୍ କରିବେ, ବିଳମ୍ବ ହେବ, ବିଳମ୍ବ ହେଲା ପରେ ବହୁତ ଭଲ ସର୍ଭିସ୍ର ଅପରଚୁନିଟି ମିଳିପାରିବ, ଯାହା ବି ରିକ୍ୱାୟାରମେଣ୍ଟ ରଖୁଛନ୍ତି ସେହି ହିସାବରେ ସର୍ଭିସ୍, ବହୁତ ଭଲ ସର୍ଭିସ୍, 10 ଜାନୁଆରୀ 2023 ପରେ ପରେ ବହୁତ ଭଲ ସର୍ଭିସ୍ର ଅପରଚୁନିଟି ମିଳିପାରିବ, କିନ୍ତୁ କିଛି ନା କିଛି ଚେଞ୍ଜେସ୍ ଆପଣ ଲକ୍ଷ୍ୟ କରିବେ 24 ଅଗଷ୍ଟ 2022 ପରେ ପରେ। କିନ୍ତୁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ ସର୍ଭିସ୍ ପାଇଁ, ଫ୍ୟୁଚର୍ ପାଇଁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାୟାର୍ ପିନ୍ଧନ୍ତୁ, ଏବଂ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ। ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ,
ଓଂ ଖାଂ କିଂ ଘଂ ସ ଶନିଶ୍ୱର ନାମକୁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ସତେଇଶ ଥର ଜପ କରନ୍ତୁ। ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ସିଲଭର୍ କଲର୍ ଏବଂ ୟେଲୋ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି ଲଭ୍କୁ ନେଇକି, ମ୍ୟାରେଜ୍କୁ ନେଇକି, ଲଭ୍ ମ୍ୟାରେଜ୍କୁ ନେଇକି ଆପଣ ଅଧିକା ପ୍ରଶ୍ନ କରୁଛନ୍ତି। ଆପଣ ଲଭ୍ କରୁଛନ୍ତି କିନ୍ତୁ ଲଭ୍ ମ୍ୟାରେଜ୍ କରିପାରିବେ କି ନାହିଁ, ଯାହା ବି ଲଭ୍ ପାର୍ଟନର ଆପଣଙ୍କୁ ମିଳିଛନ୍ତି ଲାଇଫ୍ ପାର୍ଟନର ହେବା ପାଇଁ ତାଙ୍କ ପାଖରେ ଯୋଗ୍ୟତା ଅଛି କି ନାହିଁ, ଏବଂ ଆପଣଙ୍କ ଜାତକରେ ଆପଣଙ୍କୁ ଲଭ୍ ମ୍ୟାରେଜ୍ର କେତେ ପଜିଟିଭ୍ ଯୋଗ ଅଛି, ସେସବୁ ଜିନିଷକୁ ଦେଖୁଛନ୍ତି, ଆଲୋଚନା କରୁଛନ୍ତି। କାହିଁକିନା ଫିଫ୍ଥ ହାଉସ୍ ଲଭ୍ର ହାଉସ୍, ଫିଫ୍ଥ ହାଉସ୍ ଲଭ୍ର କଣ୍ଡିସନ୍ କେମିତି ରହୁଛି, ଯାହା ବି ଲଭ୍ କରୁଛନ୍ତି କେତେ ସକ୍ସେସ୍ ଆପଣ ପାଇପାରିବେ। ଫିଫ୍ଥ ହାଉସ୍ର ଲଭ୍ ଯଦି ପଜିଟିଭ୍ ଅଛି, ଫିଫ୍ଥ ହାଉସ୍ ଯଦି ଅଧିକା ଶୁଭଗ୍ରହଙ୍କ ପ୍ରଭାବ ଅଛି, ଯେମିତିକି ବୃହସ୍ପତି, ଶୁକ୍ର, ଚନ୍ଦ୍ର ଏବଂ ବୁଧ, ଯଦି ଫିଫ୍ଥ ହାଉସ୍ରେ ପୋଜିସନ୍ ରଖୁଛନ୍ତି, ଫିଫ୍ଥ ହାଉସ୍ର ଲର୍ଡ ଉପରେ ପୋଜିସନ୍ ରଖୁଛନ୍ତି ଏବଂ ସେଭେନ୍ଥ ହାଉସ୍ ସହିତ ଫିଫ୍ଥ ହାଉସ୍ର କିଛି ସମ୍ପର୍କ ସମ୍ବନ୍ଧ ସ୍ଥାପନ ହେଉଛି ଆପଣଙ୍କ ଜାତକରେ, ତାହେଲେ ଯାହା ବି ଲଭ୍ କରୁଛନ୍ତି ଆପଣ ଲଭ୍ ମ୍ୟାରେଜ୍ ହିଁ ଆପଣ କରିପାରିବେ। କିନ୍ତୁ ଦେଖନ୍ତୁ ଯାହା ବି ଆପଣ ଲଭ୍ କରୁଛନ୍ତି, କେତେ ମେଚ୍ୟୁର୍ ଡିସିସନ୍ ନେଇଛନ୍ତି, କ'ଣ ସମୟ ଚାଲିଛି। ଯଦି ବହୁତ ପଜିଟିଭ୍ ସମୟ ଚାଲିଛି ଲଭ୍ କରୁଛନ୍ତି, ଆପଣଙ୍କୁ ସକ୍ସେସ୍ ମିଳିପାରିବ। କିନ୍ତୁ ବହୁତ ସମୟ ଦେଖାଯାଉଛି ମାନସିକ ଅସ୍ଥିରତା ଯୋଗୁଁ ଆପଣ ଲଭ୍ କରୁଛନ୍ତି କିନ୍ତୁ ସକ୍ସେସ୍ ମିଳିପାରୁନାହିଁ। ବହୁତ କମ୍ ଦିନରେ ଫାଟ ସୃଷ୍ଟି ହେଉଛି, ବ୍ରେକଅପ୍ ହୋଇଯାଉଛି ଆପଣଙ୍କର ଲଭ୍ ସମ୍ପର୍କରେ। ଆଉ ଜଣେ କଲର୍ ଜଣଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବି? ନମସ୍କାର, ମୁଁ ମାଆଙ୍କ ବିଷୟରେ ଜାଣିଛି। ଆଚ୍ଛା କୁହନ୍ତୁ, ମାଆଙ୍କ ଜନ୍ମ ତାରିଖ? 22 ଜୁଲାଇ 1966। ଆଜ୍ଞା, ସମୟ କୁହନ୍ତୁ। ସକାଳ 7ଟା ଆଜ୍ଞା। କ'ଣ ଜାଣିବାକୁ ଚାହୁଁଛନ୍ତି ମାଆଙ୍କ ବିଷୟରେ ଆପଣ? ଦେହ ଭଲ ରହୁନି, ସବୁବେଳେ ଦେହ ଖରାପ ରହୁଛି। ଆଚ୍ଛା ଆଜ୍ଞା, ଠିକ୍ ଅଛି। ଆଜ୍ଞା, ଆପଣ ଜାଣିବାକୁ ଚାହୁଁଛନ୍ତି ହେଲ୍ଥକୁ ନେଇକି ଅଧିକା ଚିନ୍ତା କରୁଛନ୍ତି ବର୍ତ୍ତମାନ ସମୟରେ, ଯେହେତୁ ଲଗ୍ନ ରହୁଛି ଆପଣଙ୍କ କର୍କଟ ଲଗ୍ନ, ରାଶି ରହୁଛି ସିଂହ ରାଶି, ଉତ୍ତରା ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି ରହୁଛି ଆପଣଙ୍କର, ସେଥିପାଇଁ ଅଧିକା ଷ୍ଟ୍ରଗଲ୍ କରୁଛନ୍ତି। 12/5 ରହୁଛି ଆପଣଙ୍କର ରାଶି ନକ୍ଷତ୍ର, ଯେହେତୁ ଲଗ୍ନ ରହୁଛି ଆପଣଙ୍କର ହେଲ୍ଥ, ହେଲ୍ଥକୁ ରିପ୍ରେଜେଣ୍ଟ କରେ ଲଗ୍ନ, ଲଗ୍ନାଧିପତି ଚନ୍ଦ୍ର ଆପଣଙ୍କ ଘରସ୍କୋପରେ ସେକେଣ୍ଡ ହାଉସ୍ରେ ପୋଜିସନ୍ ନେଉଛି ଏବଂ ବର୍ତ୍ତମାନ ସମୟ ଚାଲିଛି ଶନି ଦଶା, ଶନି ଆପଣଙ୍କ ଘରସ୍କୋପରେ ନେଗେଟିଭ୍ ଅଛି। 7th, 8th ହାଉସ୍ର ଲର୍ଡ଼ ଶନି ଆପଣଙ୍କ ଘରସ୍କୋପରେ 9th ହାଉସ୍ରେ ବକ୍ରି ଅଛି, ସେଥିପାଇଁ ପ୍ରତ୍ୟେକ ସମୟରେ କିଛି ନା କିଛି ଦୀର୍ଘକାଳୀନ ରୋଗ ଆପଣଙ୍କ ସହିତ ଲାଗିକି ରହୁଛି। ବଡି ପେନ୍, ଜଏଣ୍ଟ ପେନ୍, ଅଣ୍ଟା ପେନ୍, ଆର୍ଥ୍ରାଇଟିସ୍ ଅଧିକ ରହୁଛି ଆପଣଙ୍କ ଭିତରେ ଏବଂ ମାନସିକ ଅସ୍ଥିରତା, ବ୍ଲଡ଼ ସୁଗାର ଲେଭଲ୍ ମଧ୍ୟ ଫ୍ଲକ୍ଚୁଏସନ୍ ଆସିବ ଆପଣଙ୍କର। ବର୍ତ୍ତମାନ ସମୟ ଷ୍ଟ୍ରଗଲ୍ କରୁଛନ୍ତି କାହିଁକିନା ଶନିରେ ଶନି କଣ୍ଟିନ୍ୟୁ କରୁଛି, ହେଲ୍ଥକୁ ନେଇକି ଷ୍ଟ୍ରଗଲ୍ କରୁଛନ୍ତି, ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ ଏବଂ ବର୍ତ୍ତମାନ ସମୟରେ ଗୋଟେ ଚଣ୍ଡୀ ପୂଜା ମଧ୍ୟ ଆପଣ କରନ୍ତୁ। ରୋଗାନ ଶେଷାନ ନପହଂସି ତୁଷ୍ଣ ରୁଷ୍ଟା ତୁ କାମାନ ସକଲା ନଭିଷ୍ଟାନ ତୋମା ସୀତାନମ ନବିପନ୍ନରାଣମ ତୋମା ସୀତା ୟା ସହିତମ ପ୍ରୟନ୍ତି, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରାନ୍ତୁ। ସପ୍ତସ୍ତି ଚଣ୍ଡୀରେ ବହୁତ ଭଲ ହେଲ୍ଥ ରହିବ, ବହୁତ ଭଲ ଫ୍ୟୁଚର୍ କଟିପାରିବ ଆପଣଙ୍କର, ଫ୍ୟୁଚର୍ ପାଇଁ ହେଲ୍ଥ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟାର୍ ପିନ୍ଧନ୍ତୁ, ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଜଣଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? ଆଜ୍ଞା, ମୋ ଝିଅ ବିଷୟରେ ଟିକେ ଜାଣିବେ? କୁହନ୍ତୁ, ଝିଅଙ୍କ ଜନ୍ମ ତାରିଖ? ଝିଅର ଜନ୍ମ ତାରିଖ ହେଲା 24/7/2010। 24 ଜୁଲାଇ 2010 ଆଜ୍ଞା, ରାତି 8ଟା। ଜନ୍ମସ୍ଥାନ କୁହନ୍ତୁ। ଆଜ୍ଞା, ବ୍ରହ୍ମପୁର। ରାତି ଠିକ 8ଟା? ହଁ ସାର୍, 8ଟା। ଆଜ୍ଞା, ତାର ପାଠପଢା ଟିକେ ଭବିଷ୍ୟତ ବିଷୟରେ ଟିକେ ଜାଣିଛନ୍ତି? ଆଚ୍ଛା, କ୍ୟାରିୟରକୁ ନେଇକି ଆପଣ ଜାଣିବାକୁ ଚାହୁଁଛନ୍ତି, କ'ଣ ପଢୁଛି ବର୍ତ୍ତମାନ ପିଲା? ଆଚ୍ଛା ଆଚ୍ଛା, ଠିକ୍ ଅଛି। ଆଜ୍ଞା, ଆପଣ କ୍ୟାରିୟରକୁ ନେଇକି ଅଧିକା ଚିନ୍ତା କରୁଛନ୍ତି, ଏଜୁକେସନ୍କୁ ନେଇକି ଅଧିକା ଚିନ୍ତା ଆସୁଛି ଆପଣଙ୍କୁ, ଯେହେତୁ ଲଗ୍ନ ରହୁଛି ଆପଣଙ୍କର କୁମ୍ଭ ଲଗ୍ନ, ବାୟୁତତ୍ତ୍ୱ ଲଗ୍ନ, ଲଗ୍ନାଧିପତି ଶନି ଆପଣଙ୍କ ଘରସ୍କୋପରେ 8th ହାଉସ୍ରେ ମଙ୍ଗଳ ସହିତ କଞ୍ଜକ୍ସନ୍ କରୁଛି, ପ୍ରତ୍ୟେକ ସମୟରେ ହେଲ୍ଥକୁ ନେଇକି ପିଲା ଷ୍ଟ୍ରଗଲ୍ କରିବ, ଆକସ୍ମିକ ଭାବରେ କିଛି ନା କିଛି ଘଟଣା ଦୁର୍ଘଟଣା ମଧ୍ୟ ପିଲା ସହିତ ଲାଗିକି ରହିବ। ଯେହେତୁ ପିଲା ରାଶି ରହୁଛି ଧନୁରାଶି, ପୂର୍ବାଷାଢ଼ା ନକ୍ଷତ୍ର ଧନୁରାଶି ପିଲାର 20/9, ଯେହେତୁ ଧନୁରାଶିର ଲର୍ଡ଼ ବୃହସ୍ପତି, ଏଥିକାଲ ପ୍ଲାନେଟ୍ ବୃହସ୍ପତି, ଏଜୁକେସନ୍ର ପ୍ଲାନେଟ୍ ବୃହସ୍ପତି, ଆପଣଙ୍କ ଘରସ୍କୋପରେ ବକ୍ରି ଅବସ୍ଥାରେ ପୋଜିସନ୍ ନେଉଛି ସେକେଣ୍ଡ ହାଉସ୍ରେ।
ସେଥିପାଇଁ ହେଲ୍ଥକୁ ନେଇକି ପିଲା ଷ୍ଟ୍ରଗଲ୍ କରୁଛି, ଏଜୁକେସନ୍କୁ ନେଇକି ମଧ୍ୟ ପିଲା ଷ୍ଟ୍ରଗଲ୍ କରୁଛି। ଯେହେତୁ ଚନ୍ଦ୍ରଗ୍ରହଣ ଯୋଗ କ୍ରିଏଟ୍ ହେଉଛି, ଚନ୍ଦ୍ର ରାହୁର କଞ୍ଜକ୍ସନ୍ ଅଛି ଆପଣଙ୍କ ଚାତକରେ, ସେଥିପାଇଁ କନ୍ସେଣ୍ଟ୍ରେସନ୍ ଅଭାବ ରଖୁଛି ପିଲା, ଠିକ୍ ଭାବରେ ପଢ଼ି ପାରୁନାହିଁ, ମେମୋରାଇଜ୍ ମଧ୍ୟ କରିପାରୁନାହିଁ। ବର୍ତ୍ତମାନ ସମୟ ପିଲା ପାଇଁ ନେଗେଟିଭ୍ ଅଛି, ଯେହେତୁ ସୂର୍ଯ୍ୟ ଦଶା କଣ୍ଟିନ୍ୟୁ କରୁଛି, ସୂର୍ଯ୍ୟରେ ବୁଧ ଚାଲିଛି, ଅଧିକା ନେଗେଟିଭ୍ ରହୁଛି। ବିଶେଷ କରି ମାନସିକ ଅସ୍ଥିରତା ଆସିଯାଉଛି ପିଲା ଭିତରେ, ଅଧିକା ଓଭର କନ୍ଫିଡେନ୍ସ ଆସିଯାଉଛି, ଯାହା ବି ପଢ଼ାପଢ଼ି କରୁଛି ବହୁତ ଦିନ ପର୍ଯ୍ୟନ୍ତ ମେମୋରାଇଜ୍ କରିପାରୁନାହିଁ, ଅଧିକା ଷ୍ଟ୍ରଗଲ୍ କରୁଛି। ସେଥିପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ଏବଂ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ନ୍ତୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ। ଓଂ ତ୍ର୍ୟମ୍ବକମ୍ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୋଗମିବ ବନ୍ଧନାନ୍ ମୃତ୍ୟୁର ମୁଖ୍ୟ ମହାପ୍ରତାତ୍। ଏ ମନ୍ତ୍ରରେ 27 ଧୂପ ମଧ୍ୟ ଆପଣଙ୍କ ନାମଗତ ଚଢ଼ନ୍ତୁ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ, ରେଡ୍ କଲର୍କୁ ମଧ୍ୟ ଟୋଟାଲି ଏଭଏଡ୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ସିଲ୍ଭର୍ କଲର୍ ଏବଂ ୟେଲୋ କଲର୍କୁ ଅଧିକା ପିନ୍ଧନ୍ତୁ। ପିଲାର ଫ୍ୟୁଚର୍ ବହୁତ ଭଲ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବ ପିଲା। ଆଉ ଜଣେ କଲର୍ ଜୋଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟ ଜାଣିବେ ଆପଣ? ଜନ୍ମ ତାରିଖ ଆଉ ଥରେ କୁହନ୍ତୁ। 11 April 1986 ସମୟ କୁହନ୍ତୁ। 7:37 ଜନ୍ମ ସ୍ଥାନ କୁହନ୍ତୁ। ବୁର୍ଲା ମେଡିକାଲ। କଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ଆଜ୍ଞା, ମୋର ଟ୍ରାନ୍ସଫର୍ ବିଷୟରେ ଆପଣ ସବୁ ଲଗେଇଥିଲେ, ଆପଣ କହୁଥିଲେ 8 ତାରିଖ ଭିତରେ ହେବ ବୋଲି। ଆଚ୍ଛା, ହେଲାନି ଏପର୍ଯ୍ୟନ୍ତ, ମୋ ଟ୍ରାନ୍ସଫର୍ ହେଇପାରୁନି। ଆଚ୍ଛା, କ'ଣ କେମିତି? ଠିକ୍ ଅଛି ଆଜ୍ଞା, ଆପଣ ଟ୍ରାନ୍ସଫର୍କୁ ନେଇକି ଚିନ୍ତା କରୁଛନ୍ତି, ଜବ୍କୁ ନେଇକି ଅଧିକା ଚିନ୍ତା ଆସୁଛି ଆପଣଙ୍କୁ। ଯେହେତୁ ଲଗ୍ନ ରହୁଛି ଆପଣଙ୍କର ବୃଷ ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କ ଗ୍ରହ ଉପରେ ଯେହେତୁ 12th ହାଉସ୍ରେ ପୋଜିସନ୍ ହେଉଛି, ଚନ୍ଦ୍ର ରାହୁ ସହିତ କଞ୍ଜକ୍ସନ୍ କରୁଛି, ଏବଂ ରାଶି ରହୁଛି ଆପଣଙ୍କର ମେଷ ରାଶି, ଭରଣୀ ନକ୍ଷତ୍ର ମେଷ ରାଶି ରହୁଛି ଆପଣଙ୍କର 2/1। ଯେହେତୁ ମେଷ ରାଶିର ଲର୍ଡ ମଙ୍ଗଳ ଆପଣଙ୍କ ଗ୍ରହ ଉପରେ 8th ହାଉସ୍ରେ ପୋଜିସନ୍ ରହୁଛି, ବର୍ତ୍ତମାନ ସମୟରେ ଟ୍ରାନ୍ସଫର୍ ପାଇଁ ଆପଣ ଚିନ୍ତା କରୁଛନ୍ତି, ଚେଷ୍ଟା କରୁଛନ୍ତି। ବିଶେଷ କରି ଦେଖନ୍ତୁ, ଟ୍ରାନ୍ସଫର୍ ଯୁଗ ଆପଣଙ୍କୁ ଆସିପାରିବ। 6 November 2022 ପର୍ଯ୍ୟନ୍ତ ଆପଣଙ୍କ ସମୟ ରହୁଛି ଟ୍ରାନ୍ସଫର୍, ବର୍ତ୍ତମାନ ସମୟ ମଧ୍ୟ ଚାଲିଛି 8 June 2022ରୁ, ବହୁତ ଭଲ ସମୟ ଚାଲିଛି ଆପଣଙ୍କର, ଯେଉଁଟାକି 6 November 2022 ଭିତରେ ଆପଣଙ୍କ ଟ୍ରାନ୍ସଫର୍ ହୋଇପାରିବ। ଯାହା ବି ଇଚ୍ଛା ରଖୁଛନ୍ତି ସେହି ହିସାବରେ ସେହି ଜାଗାରେ ଆପଣଙ୍କ ଟ୍ରାନ୍ସଫର୍ ହୋଇପାରିବ, ଏବଂ ଜବ୍ ମଧ୍ୟ ବହୁତ ଭଲ କଟିପାରିବ। କିନ୍ତୁ ଜବ୍କୁ ନେଇକି ଅଧିକା ଷ୍ଟ୍ରଗଲ୍ ହେଉଛି, ଅଧିକା ଟାର୍ଗେଟ୍ ମିଳୁଛି, ଅଧିକା ଚିନ୍ତାଗ୍ରସ୍ତ ମଧ୍ୟ ହେଉଛନ୍ତି। କାହିଁକିନା 10th ହାଉସ୍ ଜବ୍ର ହାଉସ୍, 10th ହାଉସ୍ର ଲର୍ଡ଼ ଶନି ବକ୍ରି ଅବସ୍ଥାରେ ଆପଣଙ୍କ ଜାତକରେ ପୋଜିସନ୍ ରଖୁଛି, ସେଥିପାଇଁ ଅଧିକା ପରିଶ୍ରମ କରିବାକୁ ପଡ଼ୁଛି। କିନ୍ତୁ ପରିଶ୍ରମ କଲାପରେ ମଧ୍ୟ ଆପଣଙ୍କୁ ରେଜଲ୍ଟ ମିଳିପାରୁନାହିଁ, କିନ୍ତୁ ଆକୁ ବହୁତ ବଡ଼ ସକ୍ସେସ୍ ମିଳିପାରିବ। ଯେହେତୁ ଆପଣଙ୍କ ଜାତକରେ ଚନ୍ଦ୍ର ରାହୁର କଞ୍ଜକ୍ସନ୍ ହେଉଛି 12th ହାଉସ୍ରେ, ଦେଖି ଚାହିଁ ଡିସିସନ୍ ନିଅନ୍ତୁ ଲାଇଫ୍ରେ, କାହିଁକିନା ମନ ଭିତରେ ଅଧିକା ଓଭର କନ୍ଫିଡେନ୍ସ ଆସିଯାଉଛି, ଅନ୍ୟକୁ ସହଜରେ ବିଶ୍ୱାସ କରିଯାଉଛନ୍ତି, ବହୁତ ସମୟରେ ନିଜର ମଧ୍ୟ ସିକ୍ରେଟ୍ ଆପଣ ଲିକ୍ କରୁଛନ୍ତି ଅସ୍ଥିରତା ଯୋଗୁଁ। ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ। ଆପଣଙ୍କର ଫ୍ୟୁଚର୍ ପାଇଁ, ଆପଣଙ୍କର ଜବ୍ ପାଇଁ ବହୁତ ପଜିଟିଭ୍ ରହିବ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ବିବାହକୁ ନେଇକି ଲଭ୍କୁ ନେଇକି ଆଲୋଚନା କରୁଛନ୍ତି, ଆପଣ ଲଭ୍ କରୁଛନ୍ତି, ଲଭ୍କୁ ନେଇକି କେତେ ସକ୍ସେସ୍ ଆପଣଙ୍କୁ ମିଳିପାରିବ, ଯାହା ବି ଆପଣ ଲଭ୍ ପାର୍ଟନର ଚଏସ୍ କରୁଛନ୍ତି କେତେ ସୁଇଟେବୁଲ୍ ଆପଣଙ୍କ ପାଇଁ, ଯାହା ବି ମାନସିକ ସ୍ଥିତି ଆପଣଙ୍କୁ ରହୁଛି, ତାଙ୍କ ମାନସିକ ସ୍ଥିତି ଆପଣଙ୍କ ସହିତ କେତେ ମ୍ୟାଚ୍ କରିପାରିବ, ଏବଂ ତାଙ୍କ ସହିତ ଯଦି ଆପଣ ମ୍ୟାରେଜ୍ କରୁଛନ୍ତି କେତେ ପଜିଟିଭ୍ଲି ଆପଣଙ୍କର ମ୍ୟାରେଜ୍ ଲାଇଫ୍ କଟିପାରିବ। ସେଥିପାଇଁ ଦେଖୁଛନ୍ତି ଆପଣଙ୍କର 5th ହାଉସ୍, 5th ହାଉସ୍ର କଣ୍ଡିସନ୍ କେମିତି ରହୁଛି। ଦର୍ଶକ ବନ୍ଧୁ, ବହୁତ ସମୟରେ ଦେଖାଯାଉଛି ଆପଣ ଲଭ୍ କରୁଛନ୍ତି, ଇଣ୍ଟରକାଷ୍ଟ ଲଭ୍ କରୁଛନ୍ତି, ଇଣ୍ଟର ରିଲିଜନ୍ ମଧ୍ୟ ଆପଣ ଲଭ୍ ହୋଇଯାଉଛି ବହୁତ ସମୟରେ। ପିତାମାତାଙ୍କର ମଧ୍ୟ ଚିନ୍ତା ଆସିଯାଉଛି ଆପଣଙ୍କର ଲଭ୍ ଉପରେ, ଆପଣ ଯାହା ଲଭ୍ କରୁଛନ୍ତି ରିଲେସନ୍ସିପ୍ରେ ଆସୁଛନ୍ତି, କିନ୍ତୁ ଆପଣଙ୍କର ବହୁତ ସମୟରେ ଜିତ୍ ରହୁଛି, ଆପଣ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ଯାହା ବି ଇଣ୍ଟରକାଷ୍ଟ ଲଭ୍ କରୁଛନ୍ତି, ଆପଣ ମ୍ୟାରେଜ୍ କରିବା ପାଇଁ ଆପଣଙ୍କ ଭିତରେ ଜିତ୍ ଆସିଯାଉଛି। ସେଥିପାଇଁ ଜାତକରେ ଏମିତି କ'ଣ ଯୋଗ ଅଛି, କେଉଁ ଗ୍ରୁପ୍ ପ୍ଲାନେଟ୍ର ଅଧିକାର ରୋଲ୍ ଲଢ଼ୁଛି ଇଣ୍ଟରକାଷ୍ଟ ଲଭ୍ ପାଇଁ, ଇଣ୍ଟରକାଷ୍ଟ ମ୍ୟାରେଜ୍ ପାଇଁ? ସେଥିପାଇଁ ଦେଖିବା ରାହୁ ଏବଂ ଶନି ଯଦି ଆପଣଙ୍କ ଜାତକରେ 5th ହାଉସ୍ ସହିତ କଞ୍ଜକ୍ସନ୍ କରୁଛି, ଏବଂ ମ୍ୟାରେଜ୍ର କାରାଗ୍ରହ ଲଭ୍ର କାରାଗ୍ରହ ଶୁକ୍ର ସହିତ, ଶୁକ୍ର ରାହୁର କଞ୍ଜକ୍ସନ୍ ହେଉଛି, ଶୁକ୍ର ଶନିର କଞ୍ଜକ୍ସନ୍ ହେଉଛି, ତାହେଲେ ଆପଣଙ୍କ ଭିତରେ ଜିତ୍ ରହିବ। ଆପଣ ଯାହା ବି ଲଭ୍ ପାର୍ଟନର ଚଏସ୍ କରୁଛନ୍ତି, ଇଣ୍ଟରକାଷ୍ଟ ଲଭ୍ କରୁଛନ୍ତି ଏବଂ ମ୍ୟାରେଜ୍ କରିବା ପାଇଁ ଆପଣ ଚାହିଁବେ, ଅଧିକା ଜିତ୍ ରହିବ।
पिता माता बिना सहमति आपन लव करिसेंति एवं मैरिज करिया पे मध्ये आपन बाध्य हेबे एवं मैरिज करिबे मध्ये बहुत समय मैरिज लाइफ रे मध्ये उतार चढ़ा पासी जाउची कहीं शुक्र राहु रो कंजक्शन शुक्र शनि रो कंजक्शन आपन आपन निज इच्छा रे मैरिज करिबे एवं मैरिज परे मध्ये आपन स्ट्रगल करिबे एवं मैरिज पार्टनर आपक सहित कंफर्टेबिलिटी आसी पारिबो नाही ट्रस्ट मध्ये आसी पारिबो नाही आपको मैरिज लाइफ रे प्रत्येक समय समस्या देखा दबो से देखो जातक कौन जग अच्छे जदि शुक्र राहुर जग अच्छे शुक्र शनि जग अच्छे पितामाता कथा जब आप मैरेज कर सहमति में जब मैरेज करना किसी बैलेंस हो पारे आप मैरेज लाइफ में जब आपज इच्छा मैरेज करा स्ट्रगल हम समस्या आस आप लाइफ में यह सब जिनस को देखुं विशेष भाव में आसंता का आलोचना करवा आप लव को लेकिन मैरेज को लेकिन कौन विशेष जो रोचे आसंता का आलोचना करवा आज समय ही रहुची नमस्कार।